ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଯଦି ଆପଣମାନେ ପ୍ରଥମ ଥର କରି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଆସିଛନ୍ତି ଏବଂ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଏଠାରେ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବରର ଭରାଭର ଅପଡେଟ୍ ପ୍ରଥମେ ନୋଟିଫିକେସନ୍ ଜରିଆରେ ମିଳିଯିବ। ତେବେ ଆଜିର ଖବରଟିକୁ ମଧ୍ୟ ଆପଣମାନେ ଶେଷ ଯାଏଁ ଦେଖିବା ସହ ଖବରଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣି ରଖନ୍ତୁ। ହଁ ଆଜ୍ଞା, ବିଜୟଙ୍କ ସହ ମେଣ୍ଟ କରିବାକୁ ବାଟ ଖୋଜୁଛି ଭାଜପା, ବଦଳିଯିବ ସମ୍ପୂର୍ଣ୍ଣ ଗଣିତ। ହଁ ଆଜ୍ଞା, ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ସଂକେତ ମିଳୁଛି। ବିଶେଷ ସୂତ୍ର ଅନୁସାରେ, ତାମିଲନାଡୁରେ ନିଜର ସ୍ଥିତି ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟି ମାନେ ଭାଜପା ଲୋକପ୍ରିୟ ଅଭିନେତା ବିଜୟଙ୍କ ନୂତନ ଦଳ ତାମିଲଗା ଭେଟ୍ରି କାଜାଗାମ, ଟିଭିକେ ସହ ମେଣ୍ଟ କରିବା ପାଇଁ ଗମ୍ଭୀରତାର ସହ ବିଚାର କରୁଛି। ତାମିଲନାଡୁ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପାର୍ଟିର କୋର୍ କମିଟି ବୈଠକରେ ଯୋଗ ଦେଇ ନେତାମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ କେବଳ ନିର୍ବାଚନ ଲଢ଼ିବା ପାଇଁ ନୁହେଁ, ବରଂ ଜିତିବା ପାଇଁ ମଇଦାନକୁ ଓହ୍ଲାନ୍ତୁ। ଏହି ଗସ୍ତ ସମୟରେ ଶାହା ଜାଣିଶୁଣି ଏଆଇଏଡିଏମ୍କେ ମୁଖ୍ୟ ଇପିଏସ୍ପିଙ୍କୁ ଭେଟି ନାହାନ୍ତି, ଯାହାକି ଏକ ସ୍ପଷ୍ଟ ସଂକେତ ଦେଉଛି ଯେ ଭାଜପା ଏବେ ଡିଏମ୍କେ ବିରୋଧୀ ସମସ୍ତ ଶକ୍ତିକୁ ଏକାଠି କରିବାକୁ ଚାହୁଁଛି। ଭାଜପା ପାଇଁ ଏହି ମେଣ୍ଟ ଗଣିତ ହେଉଛି। 2021 ବିଧାନସଭା ନିର୍ବାଚନରେ ଭାଜପା ମାତ୍ର ଚାରୋଟି ସିଟ୍ ଜିତିଥିଲା। 2024 ଲୋକସଭା ନିର୍ବାଚନରେ ଦଳ ଖାତା ଖୋଲିବାକୁ ସକ୍ଷମ ହୋଇଥିଲା। ଅଭିନେତା ବିଜୟଙ୍କ ଦଳ ନିଜକୁ ତାମିଲନାଡୁରେ ଏକ ବିକଳ୍ପ ରାଜନୈତିକ ଶକ୍ତି ଭାବେ ଉଭା କରିବାକୁ ଚେଷ୍ଟା କରୁଛି। ଅନ୍ୟପଟେ ଟିଭିକେ ମୁଖପାତ୍ର ଫେଲିକ୍ସ ଗେରାର୍ଡଙ୍କ ଅନୁସାରେ, ଧର୍ମ ନିରପେକ୍ଷତା ଆଧାରରେ କଂଗ୍ରେସ ଓ ଟିଭିକେ ସ୍ୱାଭାବିକ ବନ୍ଧୁ। ମାତ୍ର ବର୍ତ୍ତମାନର ତାମିଲନାଡୁ କଂଗ୍ରେସ ନେତୃତ୍ୱର କିଛି ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ଏହି ମେଣ୍ଟ ହୋଇପାରୁନି। ଭାଜପା ଏହି ସୁଯୋଗର ଫାଇଦା ଉଠାଇବାକୁ ଲକ୍ଷ୍ୟ କରି ଅମିତ ଶାହା ନେତାମାନଙ୍କୁ ଆଗୁଆ ପ୍ରାର୍ଥୀ ଚୟନ କରି ଏବଂ ଆସନ୍ତା ଜାନୁଆରୀ 14 ସୁଦ୍ଧା ଏକ ବଡ଼ ମେଣ୍ଟର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କିନ୍ତୁ ଏହା ହେଲେ ବଦଳିଯିବ ସମ୍ପୂର୍ଣ୍ଣ ଗଣିତ। ହଁ ଆଜ୍ଞା, ଆମେ ଦେଖା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।